ସେମିତି ହିଁ ଗୋଟେ ଗାଁ ଯାହାର ନାଁ ହଉଛି ଭୁବନ। ସେଟା ଆମ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ସେ ହଉଛି ଏସିଆର ସବୁଠୁ ବଡ ଏବଂ ଲାର୍ଜେଷ୍ଟ ଗାଁ ଆପଣ ଏସିଆର ସବୁଠୁ ବଡ ଗାଁ? ସବୁଠୁ ବଡ, ହଁ। ଇଭେନ୍ ତା ଢେଙ୍କାନାଳରେ ଅଛି? ହଁ, ଢେଙ୍କାନାଳରେ ଅଛି। ତାର ଡାଇମିଟର ହଉଛି 247 square kilometer, 247 square kilometer. ବୁଝୁଛନ୍ତି ନା? ଯଦି ଆମେ କମ୍ପେୟାର କରିବା ଭୁବନେଶ୍ୱରକୁ, ଭୁବନେଶ୍ୱରରେ ଆମର ଅଛି 186 square kilometer. ମାନେ ସେ ଗାଁ ଭୁବନେଶ୍ୱର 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 62 ସ୍କୋୟାର କିଲୋମିଟର ଅଧିକ ବଡ ସେ। ତ ଭାବି ପାରୁଥିବେ ସେ ଗାଁ କେଡେ ବଡ ହେଇଥିବ। ତମେ କେତେ ଲୋକ, ମାନେ ଜନସଂଖ୍ୟା ତାର କଣ କେତେ? ଲକ୍ଷେ ପ୍ଲସ୍। ଲକ୍ଷେ plus। 1 lakh plus population. ବାକି ମୁଁ ତ ଏବେ ତମକୁ କହୁଥିଲି କି ତା ଯୋଉ କମ୍ପାରିଜନ କରୁଥିଲି ଭୁବନେଶ୍ୱର ଟୁ, ସେ ଆହୁରି 62 ସ୍କୋୟାର କିଲୋମିଟର ଅଧିକ ବୋଲି। ତ ଭାବି ପାରୁଥିବେ ଜାଗାଟା କେମିତି କଣ ଥିବ ବୋଲି। ସେଇଠି ଗୋଟେ ଆମର ଅଛି, ଆମର ବିଜୟ ଦଶମୀ, ଯୋଉ ଦଶହରା। ଦଶହରା। ଦଶହରା ଦିନ ଗୋଟେ ଆମର ସେଠି ମାନେ ଗୋଟେ ଫେଷ୍ଟିଭାଲ ଟାଇପ ର ହୁଏ। ମାନେ ଭୁବନରେ। ଭୁବନରେ। ମାନେ ଦଶହରା ହୁଏ କାମାକ୍ଷା ନଗରରେ। କାମାକ୍ଷା ନଗର ଫେମସ ହଉଛି ଦଶହରା, ଯେମିତି କଟକରେ, ଯେମିତି ଆପଣ ଓଡିଶାରେ ଯୋଉ କଟକରେ। ତ କାମାକ୍ଷାରେ ଯୋଉ ପ୍ରସିଦ୍ଧ ହଉଛି ଆମ ଦଶହରା। ଦଶହରା। କିନ୍ତୁ ସେଠି ବି ହୁଏ। ସେଠି ଆମର ଗୋଟେ ଥାଏ, କଣ ତା କହିଲେ, ବଳଦ। ବଳଦ ଜାଣନ୍ତି ସବୁ, ବଳଦ? ହଁ, ବଳଦ ଜାଣିଛି। ବଳଦ। ବଳଦକୁ ସେଇ ସଜା ହୁଏ ଗୋଟେ। କାହିଁକି? ଓକେ। ସେଟା ଗୋଟେ ଫେଷ୍ଟିଭାଲ ପା। ମାନେ ହଁ। ବୁଝିହେଲାନି। ବଳଦକୁ ସଜା ହୁଏ? ମାନେ କଣ ବଳି ପାଇଁ ନା ନା ନା, ବଳି ପାଇଁ ନୁହେଁ, ପୂଜା ହୁଏ ବଳଦର। ପୂଜା, ଆଚ୍ଛା। ସେଇ ଦିନ ବିଜୟ ଦଶମୀରେ ବଳଦକୁ ପୂଜା କରିବା ପାଇଁ ତ ବହୁତ ସଜା ହେଇଥାଉ। ତା ସଜା ଯାଇକି ଗ୍ରାମ ଦେବତୀଙ୍କ ପାଖରେ ଯାଇ ତାପରେ ପୂଜା ହୁଏ ସେଠି। 2 ଦିନ କାଳ ପୂଜା ହବ, ଦଶହରା ଦିନ ଏବଂ ଯୋଉ ଦିନ ଆମର ରହୁଛି ରାବଣ ପୋଡି ଯୋଉ କୁହନ୍ତି ଆମର ଭସାଣି, ଭସାଣି ଦିନ ପୂଜା ହୁଏ। ବଳଦକୁ ସଜା ହୁଏ ମାନେ କଣ, ଡ୍ରେସ୍ ଫ୍ରେସ୍ ପିନ୍ଧେଇକି? ଡ୍ରେସ୍, ଆରେ ଯୋଉ ଆମର ଫୁଲ ସଜା ହବ, ଫୁଲ ଡ୍ରେସ୍ ଅଛି, ସଜା ହବ। ଯେତେ ପ୍ରକାର ଅଳଙ୍କାର ଥାଏ ଯେ ଟାଇପ ର, ସେ ତାକୁ ପିନ୍ଧେଇକି ର ସଜେଇକି ଗ୍ରାମ ଏଇଟା ମାନେ ଏ ଫେଷ୍ଟିଭାଲ ଟା ଭୁବନରେ ହିଁ ହୁଏ? ଭୁବନରେ ହୁଏ, ହଁ। ତାପରେ ଭୁବନ ଟା ପର୍ଟିକୁଲାରଲି ଆପଣଙ୍କ ଢେଙ୍କାନାଳ ନିଜ ଗାଁ ହଉଛି ଢେଙ୍କାନାଳ ଭୁବନ। ଜିଲ୍ଲାରେ ଆସୁଛି। ଢେଙ୍କାନାଳ ଜିଲ୍ଲାରେ ସେଟା ଅବସ୍ଥିତ। ମୁଁ ଏ କଥାଟା ଜାଣିନଥିଲି ଯେ ଏସିଆର ସବୁଠୁ ବଡ ଗାଁ ଆମ ଓଡିଶାରେ ଅଛି ବୋଲି। ଏଇଟା ଗୋଟେ ନୂଆ ଜିନିଷ। ତାପରେ ସେଇଟା ବି କିଛି ଦିନ ପରେ ପ୍ଲାନ୍ କରୁଛନ୍ତି କି ଏନଏସି କରିଦେବେ ବୋଲି ସେଇଟା। କୋଉଟାକୁ? ଭୁବନ। ଭୁବନ, ଭୁବନ। ଭୁବନ ଏନଏସି କରିଦେବେ ପ୍ଲାନ୍। ହଁ, ମାନେ ଯାହା ହେଲେ ବି ଭୁବନେଶ୍ୱର ଟୁ ସ୍କୋୟାର କିଲୋମିଟରରେ ଭାଇ, ପଞ୍ଚାୟତରେ ଭୁବନ ମାନେ ସେ ପଞ୍ଚାୟତରେ ଲକ୍ଷେ ଲୋକ, ଜାଣିପାରୁଛୁ ତ? ହଁ, ମାନେ ଗୋଟେ ପଞ୍ଚାୟତରେ ଲକ୍ଷେ ଲକ୍ଷେ ଲୋକ। ଲୋକ। ମାନେ ଗୋଟେ ଇଏ କଣ ଏମଏଲଏ ୱାର୍ଡ ସାଙ୍ଗରେ ୱାର୍ଡ ସମାନ। ସମାନ। ତ ସେଇଟା ସେମିତି ଏମିତି। ଆଉ ଗୋଟେ ବି ସେଟା ଥାଏ, କଂସା ପିତ୍ତଳ ଆମର। କଂସା ବାସନ ପିତ୍ତଳ ବି ସେଠି ତିଆରି କରାଯାଏ ତାଙ୍କର। ହୁଁ, ହୁଁ, ଢେଙ୍କାନାଳ, ହଁ। ସେଇ ସେ ଭୁବନରେ। ମାନେ ସେଇ ଗାଁରେ ସେଇ ହିଁ ଗାଁରେ ହିଁ, ହଁ, ସେଟା ସେଇଟା ପ୍ରସିଦ୍ଧ ପୁରା ପୁରା। authentic ମାନେ ପୁରା। ହଁ, ପୁରା ବାସ୍। ସେ ଏରିଆ ସେମିତି। ଆଉ ଇଭେନ ସେ ଜାଗାରେ ମାନେ ଏତେ ଜଙ୍ଗଲ ବନ, ମାନେ ତା ସରାଉଣ୍ଡିଂ ରେ ପୁରା ମାନେ ଗୋଟେ କୁହନ୍ତିନି ଭିଲେଜ, ଭିଲେଜ ଭାଇବ ପୁରା ଆସିବ। ପ୍ରପର ଗାଁ। Proper ଗାଁ ଭାଇ ସେଟା ଆସିବ। ସେଇଭଳିଆ ପୁରା।